ସୁନ୍ଦରଗଡ଼ରେ ପିଇବା ପାଣି ହେଉଛି ପ୍ରମୁଖ ସମସ୍ୟା। ଏବେ ଏବେ ସୁନ୍ଦରଗଡ଼ ଗସ୍ତରେ ଯାଇଥିବା ରାଜ୍ୟପାଳଙ୍କ ପାଖରେ ସଦର ବ୍ଲକ କିରେଇ ପଞ୍ଚାୟତର ଜବରଦସ୍ତ ପଡ଼ା ବାସିନ୍ଦା ପାନୀୟ ଜଳ ପାଇଁ ଟହଳ ବିକଳ ହେଉଥିବା ନେଇ ରାଜ୍ୟପାଳଙ୍କ ପାଖରେ ଅଭିଯୋଗ କରିଥିଲେ। ଏପରିକି ରାଜ୍ୟପାଳ ଗାଁ ଲୋକଙ୍କ ସହ ଚାଲି ଚାଲି ନିଜେ ସ୍ଥିତି ପରଖିଥିଲେ। ଗାଁରେ ଥିବା ନଳକୂପ ଓ ସୋଲାର ପମ୍ପ କାମ ନ କରୁଥିବାରୁ ସେମାନେ ବାଧ୍ୟ ହୋଇ ପୋଖରୀରୁ ପାଣି ପିଉଥିଲେ। ରାଜ୍ୟପାଳଙ୍କ ସହ ବିଧାୟିକା କୁସୁମ ଟେଟେ ମଧ୍ୟ ସମସ୍ୟା ସମ୍ପର୍କରେ ରାଜ୍ୟପାଳଙ୍କୁ ଅବଗତ କରାଇଥିଲେ। ଖାଲି ଏଇଠି ନୁହେଁ, ସୁନ୍ଦରଗଡ଼ର ଅନେକ ସ୍ଥାନରେ ଏହି ପାନୀୟ ଜଳ ସମସ୍ୟା। ଚବିଶ ବର୍ଷର ସରକାରରେ ଏଯାଏଁ ଲୋକଙ୍କ ପାଖରେ ପହଞ୍ଚି ପାରିନି ସ୍ୱଚ୍ଛ ପାନୀୟ ଜଳ। ମାସ ହେଲାନ ପାଣି ନି ମିଲ୍ବାର, ଛୁଆଗୁଡ଼ାକ ସେ ମୁଡ଼ାର ପାଣି ଦେଉଛୁଁ, ହେଇଟା ନ ଖାଉଛୁଁ, ଆଉ ହେଇଠାନେ ଆମେ ଗାଧୁଛୁଁ, ପାଣି ଲାଗି ଅସୁବିଧା ହେଉଛେ। ସୋଲାର ଲଗେଇଛନ୍ ଯେ ସେଟା ହେଲେ ନି ଆସବାର ପାଣି, ଯେଉଁ ସୋଲାରଟାକେ ବି ବସେଇଛନ୍ ସେଥି ବି କିଛି ସେଟା ହେଇପାରବାରନି, ଗାଁକେ ପାଣି ବି ସବକେ ସଫିସେଣ୍ଟ ହେବାରନି। ଖାଲି ଲୋକଙ୍କ ପାଇଁ ନୁହେଁ, କ୍ଷେତକୁ ମଧ୍ୟ ହୋଇପାରିନି ଜଳସେଚନ ବ୍ୟବସ୍ଥା। ଆଦିବାସୀ ତଥା ପାରମ୍ପରିକ ବନବାସୀଙ୍କୁ ଜଙ୍ଗଲ ଜମିପଟା ଆବଣ୍ଟନରେ ରାଜ୍ୟ ସରକାରଙ୍କ ଚରମ ଅବହେଳା ମଧ୍ୟ ଦେଖିବାକୁ ମିଳେ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରେ। ଖଣି ଖାଦାନ ଓ ଶିଳ୍ପ ସଂସ୍ଥା ଭରି ରହିଥିଲେ ବି ସ୍ଥାନୀୟ ନିଯୁକ୍ତି ଓ ବିସ୍ଥାପିତଙ୍କୁ ଅବହେଳା ଆଦି ସମସ୍ୟାକୁ ନେଇ ଖଣି ପ୍ରଭାବିତଙ୍କ ମଧ୍ୟରେ ରହିଛି ଅସନ୍ତୋଷ। ଡିଏମ୍ଏଫ୍ ପାଣ୍ଠିର ବିନିଯୋଗରେ ସ୍ଥାନୀୟ ସରପଞ୍ଚ ଓ ଜନପ୍ରତିନିଧିମାନଙ୍କୁ ଅଣଦେଖା କରାଯିବା ସହ ଗ୍ରାମସଭା ନ କରି ବିଭିନ୍ନ ପ୍ରକଳ୍ପକୁ ମଞ୍ଜୁରୀ ଦେବା ମଧ୍ୟ ଏଥର ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ପାଲଟିବ ନିଶ୍ଚୟ। ସର୍ଗିପାଲି ମାଇନ୍ସ ବି ଯେଉଁମାନେ ବନ୍ଦ କଲେ ସେମାନେ ଆଜି ଯାଏଁ ଅଛନ୍ତି, ଯେଉଁଭଳିଆ MCLର ବିସ୍ଥାପିତ ଲୋକ ଆଜି ଯାଏଁ ସେମାନେ ବିରୋଧ କରୁଛନ୍ତି, ହେଲେ ଏସବୁ ସର୍ଟ ଆଉଟ୍ କିଛି ହେଉନି। ସେହିପରି ଅନେକ ସ୍କୁଲରେ ମଧ୍ୟ ଶିକ୍ଷକଙ୍କର ଘୋର ଅଭାବ। ଅନେକ ସ୍କୁଲରେ ଭିତ୍ତିଭୂମିର ମଧ୍ୟ ସାଂଘାତିକ ପରିସ୍ଥିତି। ସେହିପରି ଡାକ୍ତରଖାନା ବିଲ୍ଡିଂ ଥିଲେ ମଧ୍ୟ ଡାକ୍ତରଙ୍କର ଘୋର ଅଭାବ। ବିଶେଷ କରି ବିଶେଷଜ୍ଞଙ୍କ ଅଭାବ ଥିବାରୁ କଥା କଥାରେ ଲୋକଙ୍କୁ ବୁର୍ଲା ନହେଲେ ରାଉରକେଲା ରେଫର କରାଯାଉଛି। ଖୋଦ କୁସୁମ ଏହି ପ୍ରସଙ୍ଗ ବାରମ୍ବାର ବିଧାନସଭାରେ ଉଠାଇଛନ୍ତି। ହେଲେ ଚବିଶ ବର୍ଷର ସରକାର ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସମସ୍ୟା ଦୂରୀଭୂତ କରିବାରେ ବିଫଳ ହୋଇଛି। ଆବାସ ଯୋଜନାରେ ଘର ଦେବା ପାଇଁ ମଧ୍ୟ ଏଠାରେ ପ୍ରଶାସନ ଲୋକଙ୍କୁ ଟଙ୍କା ଡିମାଣ୍ଡ କରୁଥିବାର ଅଭିଯୋଗ ହୋଇଛି। ଶ୍ରେଣୀ କକ୍ଷରେ ଜାଗା ନାହିଁ, ବର୍ଷାରେ ମଧ୍ୟ ଆମକୁ ଏଇଠି ବସିବାକୁ ପଡ଼ୁଛି। ଶ୍ରେଣୀରେ ଅଧିକ ପିଲା ହେଇଯାଉଛନ୍ତି, ଶ୍ରେଣୀ କକ୍ଷରେ ଜାଗା ନାହିଁ, ବାଧ୍ୟ ହୋଇ ଆମକୁ ବାରଣ୍ଡରେ ବସିବାକୁ ପଡ଼ୁଛି। ମୋର ଘର ଆସିକରି କଟିଯାଇଛି, ସେଟା କାଁ ଯେ କଟି ସେଟା ତ ଆମେ ଜାଣିନି, ଲେକିନ୍ ଯାହାର ଗାଡ଼ି ଘୋଡ଼ା ସବୁ କିଛି ଅଛି ସେ ପାଉଛି, ଲେକିନ୍ ଆମର ତ କିଛି ନାହିଁ, ବାକି ଆମକେ ମିଳିଲାନି ଅଛି ବି, ସେଟା ଭାଙ୍ଗି ଟୁଟି ଯାଇଛି, ସେଥି ଆମେ ରହୁଛୁ, ଯାଇକିରି ଭିଡ଼ିଓ ନେ ଲେଖିକିରି ଦେଇ ଦିଆ ହେଇଛି। ଏଇଟା ଘର ଦୁଆର ନେଇନ ଯେ ସଭିଏ ମୋତେ କମ୍ପ୍ଲେନ୍ କରୁଛନ୍, ଆଉ ଅସୁବିଧାଟା କହୁଛନ୍ ସେମାନେ, ଆଉ ସତ୍ କଥା କହୁଛନ୍ ଯେ ସେମାନେ ତାଙ୍କର ଘର ନେଇନ, ଆର୍ ଯାହାର ଘର ଅଛେ ତାକେ ଘର ଦଉଛନ୍। ସେପଟେ 2019ରେ ନିର୍ବାଚନ ଜିତିବା ପରଠାରୁ ହିଁ ଲାଗି ପଡ଼ିଛନ୍ତି ଜନସେବାରେ। ନିରବଚ୍ଛିନ୍ନ ଭାବେ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଚେଷ୍ଟା କରିବା ସହ ନିର୍ବାଚନ ମଣ୍ଡଳୀରେ 250ଟି କମ୍ୟୁନିଟି ସେଣ୍ଟର ସହ 150ଟି କୀର୍ତ୍ତନ ମଣ୍ଡପ ଗୁରୁତ୍ୱପୂର୍ଣ୍ଣ ଛକଗୁଡ଼ିକରେ ଆଲୋକୀକରଣର ବ୍ୟବସ୍ଥା କରିଛନ୍ତି। ସେହିପରି କୁସୁମଙ୍କ ପ୍ରୟାସରେ ଋଷି ଗୁମ୍ଫାର ସୌନ୍ଦର୍ଯ୍ୟକରଣ, ବହୁ ପ୍ରତୀକ୍ଷିତ ବାଙ୍କିବହଲ ଟପରିଆ ରାସ୍ତା ନିର୍ମାଣ, ଅମଲିପାଲି ବାଇପାସ୍ ରାସ୍ତାର ପୁନରୁଦ୍ଧାର, ତସଲାଡିହିରେ ମିନି ଷ୍ଟାଡିୟମ ଓ ଛଟେନପାଲିରେ ଡିଏଭି ସ୍କୁଲ ନିର୍ମାଣ ହୋଇଛି। ସୁନ୍ଦରଗଡ଼ ଜଗନ୍ନାଥ ମନ୍ଦିର, ରଙ୍ଗାଢିପା ଦୁର୍ଗା ମଣ୍ଡପ, ସୁନରିପଡ଼ା ଭାଗବତ ମନ୍ଦିର, ହସ୍ପିଟାଲ ଛକ ଦୁର୍ଗା ମଣ୍ଡପ ଓ କଲ୍ୟାଣ ମଣ୍ଡପ ଆଦିର ଭିତ୍ତିଭୂମି ବିକାଶ କୁସୁମଙ୍କ ସମୟରେ ହୋଇଛି। ଏଥିସହିତ ସୁନ୍ଦରଗଡ଼ର ବିକାଶକୁ ନେଇ ବରାବର ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନା କରିବା ସହ ବିଧାନସଭା ଘେରାଉ କରି ଆଇରନ୍ ଲେଡି ଭାବେ ପରିଚିତ ହୋଇଛନ୍ତି କୁସୁମ ଟେଟେ। ଲଗାତାର ଭାବେ ଶାସକ ଦଳ ବିରୋଧରେ ଖଡ଼ଗହସ୍ତ ହୋଇଛନ୍ତି ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ। ବିରୋଧୀ ଦଳରେ ରହିବି ନିଜ ଅଞ୍ଚଳବାସୀଙ୍କ ଯଥାସମ୍ଭବ ବିକାଶ ପାଇଁ ଚେଷ୍ଟା ମଧ୍ୟ କରିଛନ୍ତି ସେ। ମୋଟାମୋଟି ଭାବେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିରୁ ଅନେକ ପୂରଣ କରିସାରିଥିବା ବେଳେ ଆଉ ଅଳ୍ପ କେତେଟା ବାକି ରହିଯାଇଛି। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ସାଗର ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।